ସାରା ରାଜ୍ୟରେ ବିଜେଡି ଭିତରେ ବିଦ୍ରୋହର ନିଆଁ। 24 ବର୍ଷର ଶାସକ ଦଳ ଉପରେ ଭାରି ପଡୁଛି ଦଳୀୟ କନ୍ଦଳ। ଯାଜପୁର ନେଇ କେନ୍ଦୁଝର ସବୁଠି ବିଜୁ ଜନତା ଦଳର ସ୍ଥିତି ଟଳମଳ। ନିଜ ଗଡ଼ ବଞ୍ଚାଇବାକୁ ଯାଇ ବବି ଦାସ ବି ହେଲେଣି ନାକେଦମ। ଦଳ ଛାଡୁଥିବା ନେତାଙ୍କୁ ଅଟକାଇବାକୁ କସରତ କରିବି ହେଉଛନ୍ତି ଫେଲ। ପ୍ରଣବ ପ୍ରକାଶ ଉରଫ ବବି ଦାସ ଏକଦା ବିଜେଡିର ନମ୍ବର 2 ପାୱାରଫୁଲ ନେତା। ଦଳୀୟ ସଂଗଠନରୁ ନେଇ ସରକାର ସବୁଠି ଥିଲା ଦବଦବା। କଥାରେ ଉଠବ ସେଉଥିଲେ ରାଜ୍ୟଟା ଯାକର ବିଜେଡି କର୍ମୀ ଓ ନେତା। ନିଜ ଜିଲ୍ଲା ଯାଜପୁରକୁ ତ ବିଜେଡିର ଅଭେଦ୍ୟ ଗଡ଼ କରିଦେଇଥିଲେ ବବି, କିନ୍ତୁ ସବୁକିଛି ଓଲଟ ପାଲଟ କରିଦେଲା 24 ମହା ଲଢ଼େଇ। ବବିଙ୍କ ସବୁ ଅଙ୍କ ବିଗିଡ଼ିଗଲା। ନିଜେ ସମ୍ବଲପୁରରୁ ଶୋଚନୀୟ ଭାବେ ଲୋକସଭା ନିର୍ବାଚନ ହାରିଲେ, ରାଜ୍ୟରେ ଦଳ କ୍ଷମତାରୁ ଗଲା, ସବୁକୁ ବଳିଗଲା ଯେ ଯାଜପୁରରେ ଭୁଷୁଡ଼ିଲା ବିଜେଡିର ଦୁର୍ଗ। ଆଉ ଏବେ ସଂଗଠନକୁ ଧରି ରଖିବାକୁ ବି ଅଣନିଶ୍ୱାସୀ ହୋଇଗଲେଣି ବବି ଦାସ। ଧର୍ମଶାଳାରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବିଜେଡି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଲେ, ପୁଣି ଯାଜପୁରରେ ଗୌତମ ରାୟ, ବରିରେ ଉମେଶ ଜେନା, ଅକସ୍ମାତ୍ ପଦ୍ମ ପୋଖରୀକୁ ଡେଇଁ ପଡ଼ିବା ବବିଙ୍କୁ ଦେଇଛି ବଡ଼ ଝଟକା, ଯାହାକୁ ନେଇ ଏବେ ବବିଙ୍କ ମନରେ ଛନକା। ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡିର ଶୋଚନୀୟ ସ୍ଥିତି ଦେଖି ଘନ ଘନ ବୈଠକ ଡାକୁଛନ୍ତି ବବି। ସମିତି ସଭ୍ୟ, ସରପଞ୍ଚ, ଦଳୀୟ ନେତା ଓ କର୍ମୀଙ୍କୁ ଡାକି ବୁଝାଉଛନ୍ତି। ବିଧାୟକ ପଦ ଯିବା ପରେ ବ୍ଲକକୁ ନିଜ ଆୟତ୍ତରେ ରଖିବାକୁ କସରତ କରୁଛନ୍ତି। ପୁରୀରେ ବି ବିଜେଡିର ବହୁ ଆଗଧାଡ଼ିର ନେତା ଓ କର୍ମୀ ଦଳ ଛାଡ଼ିବା କଥା ଉଠୁଛି। ଯାଜପୁରର ଗଡ଼ ବିଜେଡି ଗଡ଼ ଆପଣଙ୍କର ଏଠିକାର ଯେଉଁ ନେତୃତ୍ୱ ନେଉଥିଲେ ପ୍ରଣବ ପ୍ରକାଶ ଦାସ, ନିଶ୍ଚିତ ଭାବେ ତାଙ୍କ ନେତୃତ୍ୱରେ ବିଜେପି ବହୁ ଆଗରେ ଥିଲା ଆଉ ଅପରାଜୟ ବୋଲିକି ଗୋଟେ ସମୟରେ ବି ଅନୁମାନ କରାଯାଉଥିଲା। କିନ୍ତୁ ଲୋକଙ୍କର ଯେତେବେଳେ ମାନସିକତା ପରିବର୍ତ୍ତନ ହେବ, ସେତେବେଳେ କୌଣସି ଗଡ଼ ମାନେ ଗୋଟେ ରହିବ ବୋଲିକି ମାନେ ନାହିଁ। ଯେଉଁ ବିଜୁ ଜନତା ଦଳର ଯେଉଁ ଗଡ଼, ଯାଜପୁରର ଗଡ଼, ପ୍ରଣବ ପ୍ରକାଶ ଦାସ ଓ ବବି ବାବୁଙ୍କର ଯେଉଁ ଦାମ୍ଭିକତା, ଯେଉଁ ଔଦ୍ଧର୍ଯ୍ୟପଣ, ତାକୁ ଲୋକ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ ଆଜି ଏପରି ପରିସ୍ଥିତି ବିଜୁ ଜନତା ଦଳର ହେଇଛି, ବିଜେଡି ଲୋପ ପାଇଲା। ତା ସହିତ ଯାଜପୁରରେ ବର୍ତ୍ତମାନ ନିଜର ଗଡ଼, ନିଜର ଯେଉଁ ଆମର ବ୍ଲକ ବଞ୍ଚେଇବା ବର୍ତ୍ତମାନ ବବିଙ୍କ ପକ୍ଷେ ଏକ କାଠିକାର ପଠାଇଯିବ। କାରଣ ସମସ୍ତେ ବର୍ତ୍ତମାନ ଯେମିତି ସୁନାମି ଆସିଛି, ସେଇଭଳିଆ ସୁନାମି ଭଳିଆ ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ। ଯେଉଁଠି ଖୋଦ ବବି ଦାସଙ୍କ ଜିଲ୍ଲାରେ ବିଜେଡି ସ୍ଥିତି ଟଳମଳ, ଅନ୍ୟ ସ୍ଥାନ କଥା ପଚାରେ କିଏ। ବିଜେପିରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ବି 24 ବର୍ଷର ଶାସକ ଦଳକୁ ଲାଗୁଛି ଗୋଟିଏ ପରେ ଗୋଟିଏ ବଡ଼ ଝଟକା। କେନ୍ଦୁଝର ସଦର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକ, ଉପାଧ୍ୟକ୍ଷ ଦିଲ୍ଲୀପ ବେହେରା, ଆଦିବାସୀ ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜଗନ୍ନାଥ ସିଂଙ୍କ ସମେତ ବିଜେଡିର 7 ଜଣ ସମିତି ସଭ୍ୟ ଓ 15 ଜଣ ସରପଞ୍ଚ ପଦ୍ମ ଦଳରେ ମିଶିଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଆଜି କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷା ଉପାଧ୍ୟକ୍ଷ ସମେତ ସରପଞ୍ଚ, 15ରୁ ଉର୍ଦ୍ଧ୍ୱ ସରପଞ୍ଚ ଏବଂ 8 ଜଣ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତା ସହିତ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ଏବଂ ପୂର୍ବତନ ଉପାଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ ବିଜେଡ଼ିର ବରିଷ୍ଠ ନେତା ଜଗନ୍ନାଥ ସିଂ ସମେତ ଶତାଧିକ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆବାସିକ ବାସଗୃହରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କେନ୍ଦୁଝର ଜିଲ୍ଲା ବିଜେଡି ଶୂନ୍ୟ ହେବ, ଏଥିରେ କିଛି ଭାବିବାର ନାହିଁ। ଇଏ ତ ଭାତ ହାଣ୍ଡିରୁ କେତୋଟି, ସାରା ରାଜ୍ୟରେ ଏମିତି ଟଳମଳ ବିଜେଡିର ସ୍ଥିତି। ବିଶେଷଜ୍ଞ ଯେଉଁ ଆକଳନ କରୁଥିଲେ କ୍ଷମତାରୁ ଯିବା ପରେ ଭାଙ୍ଗିଯିବ ବିଜେଡି, ତାହା ସତ ପ୍ରମାଣିତ ହେବାରେ ଲାଗିଛି। କେନ୍ଦୁଝରରୁ ମାଷ୍ଟର ସରିଣମଙ୍କ ସହ ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।